ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ପ୍ରସ୍ତୁତ କରିବା କୋବି କଷା। ଏଇ କୋବି କଷା କେମିତି କରିବା ଜାଣିବା ଏଇ ଭିଡ଼ିଓରୁ। ଆସନ୍ତୁ ଦେଖିବା। ସଂଯୁକ୍ତା ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏଠି କାଟି ନେଇଛି କୋବି ଆଉ ଗୋଟେ ଆଳୁ, ଚୋପା ଛଡ଼େଇକିରି କାଟିକି ରଖିଛି। ତାକୁ ଧୋଇକି ସଫା କରିକି ନେଇ ଆସିଛି। ବର୍ତ୍ତମାନ ଦେଇଦେବା କରେଇରେ ତେଲ। ତେଲକୁ ଛାଡ଼ିବା ଟିକେ ଗରମ ହେବା ପାଇଁ। ତେଲଟି ଆମର ଗରମ ହେଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ବର୍ତ୍ତମାନ ଦେଇଦେଲି ସେଥିରେ କୋବି ଆଉ କାଟି ରଖିଥିବା ଆଳୁ। ତାକୁ ବର୍ତ୍ତମାନ କଡ଼େଇରେ ଦେଇ ତାକୁ ଭାଜିବା। ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏ ରେସିପିଟିକି ଘରେ ନିହାତି ଥରେ ବନାନ୍ତୁ। କୋବି ତ ବର୍ତ୍ତମାନ ଆମେ ସବୁ ଦେଇଦେଲେ। ତାପରେ ତାକୁ ତେଲରେ ଭାଜିବା, ଗୋଳେଇକିରି ତାକୁ ଭାଜିବା। କୋବିଟି ଆମର 60ରୁ 70% ସିଝିଲା ପର୍ଯ୍ୟନ୍ତ ଭାଜିବା। ତାକୁ ବର୍ତ୍ତମାନ ଘୋଡ଼େଇ ଦେଲି। ଏଠି ମୁଁ କାଟି ରଖିଛି ପିଆଜ, ତାପରେ କାଟି ରଖିଛି ଗୋଟେ ଟମାଟୋ। ଏଠି ନେଇଛି କିଛି ଅଦା ଆଉ କିଛି ରସୁଣ। ତାକୁ ଛେଚିକିରି ମସଲା ନେଇ ଆସିବା। ବର୍ତ୍ତମାନ ତ ମୁଁ ଛେଚିକି ନେଇ ଆସିଲି ଅଦା ରସୁଣ। ତାପରେ ବର୍ତ୍ତମାନ ଟିକେ କୋବିଟାକୁ ଦେଖିବା, ଆମର କୋବିଟା କେତେ ହେଲାଣି। କୋବିଟା ତ ଲାଲ ହେଇ ଆସିଲାଣି। ତାକୁ ଆଉ ଟିକେ ଭଲରେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବର୍ତ୍ତମାନ ତ କୋବି ହେଇଗଲାଣି। କୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କୋବି ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବନେଇକିରି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ମୋତେ ନିହାତି ଜଣାନ୍ତୁ। ପୁଣି ସେଇ କରେଇରେ ଦେଇଦେବା ଆଉ ଟିକେ ତେଲ। ତେଲ ଟିକେ ଗରମ ହେଇଗଲେ ଦେଇଦେବା ସେଥିରେ ଗୋଟା ଜିରା। ତାପରେ ଦେଇଦେବା ଗୋଟେ ତେଜପତ୍ର। ଜିରାଟା ଫୁଟିଗଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଭଲସେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ତାକୁ ଗୋଳେଇ ଦେବା। ପିଆଜ ଲାଲ ଆମର ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ଆମେ ଛେଚି ରଖିଥିବା ଅଦା ରସୁଣ। ତାକୁ ବି ଟିକେ ମସଲାରେ କଷେଇବା, ରସୁଣର ଅଦାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ତାପରେ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଟିକେ ଜିରା ଗୁଣ୍ଡ। ତାପରେ ସେ ମସଲାଟିକୁ ଭଲରେ କଷେଇବା। ମସଲାଟି କଷି ହେଉଛି। ତାପରେ ଦେଇଦେବା ଟିକେ ପାଣି, ନହେଲେ ମସଲାଟା ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ କଷେଇବା ଅଦା ରସୁଣର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ବେସନ। ଥରୁଟେ ବେସନ ଦେଇକି ଏମିତି କରନ୍ତୁ, ତାପରେ ଦେଖିବେ। ବେସନର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ବି ଭଲରେ ଭାଜିବା। ବର୍ତ୍ତମାନ ଦେଇଦେବା କାଟି ରଖିଥିବା ଟମାଟୋ ଆଉ ଦେଇଦେବା ଟିକେ ପାଣି। ଟମାଟୋଟି ଆମର ଭଲସେ ସିଝିଲା ପର୍ଯ୍ୟନ୍ତ ତାକୁ କଷେଇବା। ବର୍ତ୍ତମାନ ତ ଟମାଟୋ ଦେଇଦେଲେ, ପାଣି ଦେଇଦେଲେ, ତାକୁ ଟିକେ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ମସଲାଟି ଆମର ସିଝିଲାଣି ନା ନାହିଁ। ମସଲାଟି ତ ସିଝି ଆସିଲାଣି। ଟମାଟୋକୁ ଟିକେ ମସଲା ସହିତ ଭଲରେ ମିଶାଇ ଦେବା। ତାପରେ ସେଥିରେ ଦେଇଦେବା କିଛି କସ୍ତୁରୀ ମେଥି। ମସଲାଟି ତ କଷି ହେଇଗଲାଣି, ତେଲ ବି ଭଲସେ ଛାଡ଼ିଗଲାଣି। ବର୍ତ୍ତମାନ ଦେଇଦେବା ଭାଜି ରଖିଥିବା ଆଳୁ ଆଉ କୋବି। ତାକୁ ବି ମସଲାରେ ଭଲରେ କଷେଇବା। କୋବି ତ ଆମର 60ରୁ 70% ଆମର ସିଝି ସାରିଛି। ଆଉ ବାକି ଯାହା ରହିଲା ସେ ମସଲା ଦେହରେ ହିଁ ସିଝିବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲେ ଆଉ ଟିକେ ଦେଖୁ ଭଲରେ କଷେଇ ଦେବା। ବର୍ତ୍ତମାନ ଦେଇଦେବା ଅଳ୍ପ ଟିକେ, ହାଫ୍ କପ୍ ଭଳିଆ ପାଣି। ତାପରେ ତାକୁ ଭଲରେ ଗୋଳେଇକିରି ତାପରେ ତାକୁ ଘୋଡ଼େଇବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, କୋବିଟି ଆମର ହେଇ ଆସିଲାଣି। ଆଉ ଟିକେ ପାଣି ଅଛି। ଆଉ ଟିକେ ତାକୁ ପାଣି ମଲା ପର୍ଯ୍ୟନ୍ତ ତାକୁ ଆଉ ଟିକେ କଷିବା। ତାପରେ ଦେଇଦେବା ଏଠି କିଛି ଗରମ ମସଲା। ହାଫ୍ ଚାମଚ ଭଳି ଗରମ ମସଲା ଦେଇଦେବା। ତାପରେ ଦେଇଦେବା କାଟି ରଖିଥିବା ଧନିଆ ପତ୍ର। ତାକୁ ଟିକେ ଗୋଳେଇ ଦେବା। ତରକାରୀଟି ତ ଆମର ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଗୋଟେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ଗରମା ଗରମ ପରସି ଦେବା ଆମର କୋବି କଷା। ନିଶ୍ଚୟ ଥରେ ଘରେ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର କୋବି କଷା। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ